ରୋଷେଇଟା କେମିତି ହେଉଛି ତାକୁ ଟିକେ ଚାଖିବାର ଅଛି। ଇଏ ବର୍ତ୍ତମାନ ପନିର ପାଇଁ ମସଲା କଷା ଚାଲିଛି, ଆଉ ଇଏ ଚିକେନ ପାଇଁ ଆଳୁ ରେଡ଼ି। ଇଏ ଭାତ ବର୍ତ୍ତମାନ ଛାଙ୍କା ହେଉଛି, ଆମର ଦିଦି ଛାଙ୍କୁଛନ୍ତି। ଇଏ ହେଲା ଆମର ଭାଇ, ଏପଟେ କିଛି କ୍ୟାଣ୍ଟିନ୍ ଚାଲିଛି କାମ। ଇଏ ରହିଲା ଚିକେନ, ଇଏ ପନିର ପାଇଁ ଆଉ ଟିକେ ଖାଲି ରହିବ, ଆଉ ଟିକେ ସମୟ ଖାଲି ରହିବ। ଟିକେ ଆଳୁ ସିଝା ହେଇଛି, ଆଉ ପନିରଟା ହେଲା ଏଇଠି କଟା ହେଇଛି। ଲୁଣ ନା ଚିନି ନା, ଖାଲି ଟିକେ ସମୟ ଖାଲି ରହିବ ଖାଲି। ନା ଲୁଣ ଫୁଣ ଯାହା ସବୁ ହେଇ ଖାଲି ଟିକେ ସମୟ ରହିବ, ରହିବା ଦରକାର। ଆଉ ସବୁ ଠିକ ପୁରା ଡାଇରେକ୍ଟ, କୌଣସି ପ୍ରକାର ଭାଜିବାର ନାହିଁ, କଷିବାର ନାହିଁ, ମସଲା ଦେହରେ ଡାଇରେକ୍ଟ ପନିର ଖାଅ, ପକାଅ, ବହୁତ ସୁନ୍ଦର ଲାଗିବ। ତାକୁ ତେଲରେ ଛାଙ୍କିକି ଯାତ୍ରା କରିକି ଖାଇବା ମୂର୍ଖମାନଙ୍କର କାମ। ମୁଁ ତାକୁ ସିଏ ରଙ୍ଗ ମସଲା ପକେଇ ଦେଇକି ଘାଣ୍ଟଟା ବେକାର କରିଦିଏ। ଦେଖିବୁ ସେ ତା ଅବସ୍ଥା କିସ କରି ଦେଖିବୁ, ଆଉ ବନ୍ଧାକୋବିଟା ସବୁଜ ଦେଖା ହବ।